ହ୍ୟାଲୋ ଫ୍ରେଣ୍ଡସ୍ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀର ଇତିହାସ ବିଭାଗର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ପ୍ରଥମ ଅଧ୍ୟାୟ ଯେଉଁ ରହିଛି ତା'ର ବହୁତ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରିବା ଏହି କୋଶ୍ଚିନ୍ ରେ ତୁମମାନେ ଗାନ୍ଧିଜୀଙ୍କର ସମ୍ପୂର୍ଣ୍ଣ ବାୟୋଗ୍ରାଫିର କୋଶ୍ଚିନ୍ ଦେଖିବାକୁ ପାଇବ ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଭଲ ଭାବରେ ଦେଖ ଏବଂ କୋଶ୍ଚିନ୍ ର ଆନ୍ସର ଗୁଡ଼ିକ ଦେବା ପାଇଁ ଚେଷ୍ଟା କର ଏହି କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମକୁ ବହୁତ କମ୍ପିଟେଟିଭ୍ ଏକ୍ଜାମରେ ହେଲ୍ପ କରିବ ତ ଆସ କୋଶ୍ଚିନ୍ ଗୁଡ଼ିକ ଦେଖିବା ଗାନ୍ଧିଜୀଙ୍କର ପୁରା ନାମ କ'ଣ ତ ପ୍ରଥମ କୋଶ୍ଚିନ୍ ଦେଇଛି ଗାନ୍ଧିଜୀଙ୍କର ପୁରା ନାମ କ'ଣ ଆମର ଅପସନ୍ ଭିତରୁ ଆମର ସଠିକ୍ ଆନ୍ସର ହେଉଛି ମୋହନ ଦାସ କରମଚନ୍ଦ ଗାନ୍ଧୀ ସମସ୍ତେ ମନେ ରଖିବ ଗାନ୍ଧିଜୀଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚନ୍ଦ ଗାନ୍ଧୀ ତ ମହାତ୍ମା ଗାନ୍ଧୀ ଦୁଇ ନମ୍ବର କୋଶ୍ଚିନ୍ ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦର ଠାରେ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ ତ କେବେ ଜନ୍ମଗ୍ରହଣ କରିଥିଲେ ଗାନ୍ଧିଜୀ ତ ରାଇଟ୍ ଆନ୍ସର ହେଉଛି ଏହାର ଅଠରଶହ ଅଣସ୍ତରି ମସିହା অক্টোবর দুই তারিখ দিন আমি প্রত বর্ষ বিদ্যা গান্ধীজি জন্মদিন জয়ন্তী যে পান করি অক্টোবর দুই তারিখে গান্ধীজয়ন্তী পান করি তো সেই গান্ধী মহাৎমা গান্ধী অক্টোবর দুই অঠরশ অনস্তর মশায় জন্মগ্রহণ করে গুজরাটর পোরবন্দর ঠায় তাপরে কোশ্চিন দেখা চার নম্বর গান্ধীজি কেবে কস্তুরবাবু বহ করে তো রাইট আনসর কী গান্ধীজি ଅଠରଶହ ବୟାଅଶୀ ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ ସମସ୍ତେ ମନେ ରଖିବେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ ଅଠରଶହ ବୟାଅଶୀ ମସିହାରେ କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ ତ କସ୍ତୁରବାଙ୍କୁ ସମସ୍ତେ କ'ଣ ସମ୍ବୋଧନ କରୁଥିଲେ ରାଇଟ୍ ଆନ୍ସର ହେଉଛି ପାଞ୍ଚ ନମ୍ବର କ ହେବ ବା তাৰপৰা কোৱশ্চিন দেখিবা আমি গান্ধীজী কেৱৰ পঢ়া পাই লণ্ডন যাত্ৰা কৰিলে কেৱ মাৰে লণ্ডন যাত্ৰা কৰিলে গান্ধীজী তাইট আনচৰ হ'ল অঠৰশ অঠাশী মচহ অঠৰশ অঠাশী মচাহ ৰাইট আনচৰ তাৰপৰা সাত নম্বৰ দেখা গান্ধীজীকৰ কেৱন শিক্ষা সমাপ্তপ বাৰিষ্টৰ ভাৱেৰে ৰাজকোট আৰু বম্বেৰে আইন ব্যৱসায় কলে সেইটো যেতিয়া সেই লন্ডন রু ইংল্ড রু ইংল্ডর যেতবে আইন পাঠ পড়ি সারে তাপরে ভারতের আসি আইন ব্যবসায় আরম্ভ কলে রাজকোট আম্বে সে আইন ব্যবসায় আরম্ভ করে তো কেবে দেখবা তো রাইট আনসর হচ্ছে অঠরশো একানব্বই মশা জুন্সে আরম্ভ করে তাপরে গোটিয়ে টাটমেন্ট কেউ উক্তিটি ঠিক আছে অপশন গুড়ি দেখা আমি রাজকোট ও বম্বে গান্ধীজি সত্যাগ্রহ করে খেয়েছি রাজকোট ও বম্বে গান্ধীজি আইন ব্যবসা কে গেছি রাজকোট ও বম্বে গান্ধীজি বাল্য জীবন কটি তাপরে ঘচি সেটি তিনোটি স্টেটমেন্ট দিয়েছি তো এই তিনোটি স্টেটমেটরে আমার আমি এ পূর্ব জাঁলে ৰাজকোট বম্বেৰে গান্ধীজী আইন ব্যৱসায় কৰিলে ত' কেৱল অঠৰশ একানবে মচহ জুন মাছৰে কৰিলে তুমি এই উক্তিটি হ'ল ঠিক আনচৰ ন নম্বৰ দেখিবা কেও ভাৰতীয় মুছলমান ব্যৱসায়ী মোকদমা ল'িব দক্ষিণ আফ্ৰিকাৰ নটাল নামক স্থানক যাই ৰাইট আনচৰ হ'ল দাদা অব্দুলা সেই জনে ভাৰতীয় মুছলমান ব্যৱসায়ী ঠাই ତାଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଗାନ୍ଧିଜୀ ଯାଇଥିଲେ ତାପରେ ଦେଖିବା ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ ଆମେ ଜାଣିଲେ ପୂର୍ବ ପ୍ରଶ୍ନରେ ନାଟାଲ ନାମକ ସ୍ଥାନକୁ ସେ ଯାଇଥିଲେ ତାପରେ କେତେ ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ ତେଣୁ ସେଠାରେ ସେ କ'ଣ କରିଥିଲେ ଏକ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ତ ସେଇଟା କେବେ ଗଠନ କରିଥିଲେ ଯଦି ଦେଖିବା ଆମେ ଅଠରଶହ ଚଉରାନବେ ମସିହାରେ ସେ ସେଇଟା ଗଠନ କରିଥିଲେ ତାପରେ କୋଶ୍ଚିନ୍ ଦେଖିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ କେଉଁ ଅନୁଷ୍ଠାନ ଗଠନ କରିଥିଲେ ତ ଭାରତୀୟମାନଙ୍କ ମଧ୍ୟରେ রাজনৈতিক সচেতনা জাগ্রত করার গান্ধীজি আমার অনুষ্ঠানটা গড়িলে তার হাওড়ি নাটাল ভারতীয় কংগ্রেস নাটাল ভারতীয় কংগ্রেস তারপরে শ্বেতাঙ্গ মান অত্যাচার সম্বন্ধে জনসাধারণ মানুষ অবগত করা গান্ধীজি প্রকাশ করে সম্বাদ পত্রিকার নাম তো গান্ধীজি যে সম্বাদপত্র পত্রিকা যে সম্বাদ পত্রিকা প্রকাশ করে তার না হচ্ছে ଇଣ୍ଡିଆନ୍ ଓପିନିୟନ୍ ତାର ନାଁ ହେଉଛି ଇଣ୍ଡିଆନ୍ ଓପିନିଅନ୍ ସମସ୍ତେ ତାପରେ ଚଉଦ ନମ୍ବର କୋଶ୍ଚିନ୍ ଦେଖିବା ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ ସମୟରେ ଗାନ୍ଧିଜୀ ସତ୍ୟ ଓ ଅହିଂସା ଉପରେ ଆଧାରିତ କେଉଁ ନୂତନ ଅସ୍ତ୍ରର ପ୍ରବର୍ତ୍ତନ କଲେ ତ ଗାନ୍ଧିଜୀ ସତ୍ୟ ଆଉ ଅହିଂସା ଉପରେ ଗୋଟିଏ ନୂତନ ଅସ୍ତ୍ରର ପ୍ରବର୍ତ୍ତନ କରିଥିଲେ ତାର ନାଁ ହେଉଛି କ'ଣ ସମସ୍ତେ ଏଇଟା ଜାଣିଥିବ ସତ୍ୟାଗ୍ରହ ତା'ର ନାଁ ହେଉଛି ସତ୍ୟାଗ୍ରହ ପ୍ରତ୍ୟେକ ଭାରତୀୟ ନିଜ ଅଙ୍ଗୁଳି ଛପା ଥିବା ପଞ୍ଜିକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କଲେ উনৈশশ ছম মচহ ৰাইট আনচৰ হ'ল উনৈশ ছান্ধীজী কেও আন্দোলন প্ৰথমে সত্যাগ্ৰহ অ প্ৰয়োগ কৰিলে তাইট আনচৰ হ'ল ইয়াৰ পূৰ্বৰ আমি যুঁজ অঙুপ বিৰোধৰে আন্দোলন অঙুৰিাপ বিৰোধীৰে আন্দোলন এইটো হ'ল প্ৰথম সত্যাগ্ৰহ ইয় অপিনি কি প্ৰকাশ কৰিলে ইয়াৰ পূৰ্বৰ আমি পঢ়িলে ইণ্ডিয়ান অপিনি আমাৰ মাহত্মা গান্ধী প্রকাশ করে সম্বাদ পত্রিকা তাঁর যেটা প্রথম লা তাপরে গান্ধীজি দক্ষিণ আফ্রিকার কেউ কারাগারে বন্দী করি রখা যাই গান্ধীজি দক্ষিণ আফ্রিকার কেউ কারাগারে বন্দী করা রাইট আনসর হচ্ছে জোহেন্সবর্গ দক্ষিণ আফ্রিকার যে সত্যাগ্রহ সে আরম্ভ করে সেপুর কারাগারে বন্দী করা সে কারাগারের না হচ্ছে জোহেন্স বর্গ তো উনিশ নম্বর দেখা মহাত্মা গান্ধী জন ওকিল রূপে দক্ষিণ আফ্ৰিকাৰ কেও স্থানক যাই উকিল ভাৱেৰে সেই নাটাল যোন আমি নাটাল ভাৰতীয় কংগ্ৰেছ যে নাটাল অঞ্চলটো যায় নাটাল স্থান কোডি নম্বৰ কোচ্চন দেখিবা কেবে জোহেনছবৰ্গৰ এম্পায়াৰ থিটৰ ঠাইতে অনুষ্ঠিত এক সাধাৰণ সভাৰে উপস্থিত থকা ভাৰতীয় মানে অংগুৰিাপ আইনক অমান্যা দৃঢ় সংকল্প কলে তাইট আনচৰ হ'ল আমি কৈ দৈশ ছ ଏବଂ ଡେଟ୍ଟା ଯଦି ମନେ ରଖିବାକୁ ଗଲେ ସେପ୍ଟେମ୍ବର ଏଗାର ତାରିଖରେ ସେଇଟା ଅନୁ ଆରମ୍ଭ ହୋଇଥିଲା ଏକୋଇଶ ନମ୍ବର ଦେଖିବା କେବେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତିକ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜିକରଣ ହୋଇନଥିବା ଭାରତୀୟଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା ଆଉଥର କୋଶ୍ଚିନ୍ଟା ପଢ଼ୁଛି କେବେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତିକ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜିକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା ତ ରାଇଟ୍ ଆନ୍ସର୍ ହେଉଛି ଉଣେଇଶହ ତେର ମସିହା ମାର୍ଚ୍ଚ ଚଉଦ ତାରିଖ ରାଇଟ୍ ଆନ୍ସର ସବୁ ମନେ ରଖିବ ବାଇଶ ନମ୍ବର ଦେଖିବା ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତିକ୍ରମେ କେଉଁ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜିକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା ଏଇଟା ଆମେ ଏବେ ପୂର୍ବରୁ ପଢ଼ିଲେ ଯାହାର ରାଇଟ୍ ଆନ୍ସର ହେଉଛି କ'ଣ ଖ୍ରୀଷ୍ଟିଆନ ରୀତି ଅନୁସାରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନର ମୁଖ୍ୟ କିଏ ଥିଲେ ସେଠାକାର ଶାସନର ମୁଖ୍ୟ ଥିଲେ ଜେନେରାଲ ସ୍କଟସ୍ କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ ଦକ୍ଷିଣ ଆଫ୍ରିକାକୁ କେବେ ଫେରିଲେ ସେ ଉଣେଇଶହ ପନ୍ଦର ମସିହା ଜାନୁଆରୀ ରାଇଟ୍ ଆନ୍ସର ହେଲା ଉଣେଇଶହ ପନ୍ଦର ମସିହା ଜାନୁଆରୀ ନଅ ତାରିଖ ତାପରେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁଙ୍କର ନାମ କ'ଣ ଗାନ୍ଧିଜୀଙ୍କର ৰাজনতি গুৰু নাম হ'ব আমাৰ গোপাল কৃষ্ণ গোখেন মনে ৰখিব এটা গোটেই ইম্পৰ্টান্ট কোচ্চন গান্ধীজীকৰনীতিক গুৰুৰ নাম হ'ল গোপালৃষ্ণ গোখেল তাৰপৰা ছবিশ নম্বৰ কোচ্চন দেখিবা কি গান্ধী ও মাহ আখ্যা প্ৰদান কৰিলে ত' মাহতা গান্ধীক কি মাহ আখ্যা প্ৰদান কৰিলে ৰাইট আনচৰ হ'ল ৰবীন্দ্ৰনাথ ঠাকুৰ এটা বি গোটি ইম্পর্টা কোশ্চিন তাপরে গোটে টাটমেন্ট দিয়েছি যে এই ভিতর কেম উক্তিটি ঠিক দেখিবা আমি পড়া সবুতক অপশন গুড়ি উনিশশো পনেরো জানুয়ারি দশ তারিখে গান্ধীজি দক্ষিণ আফ্রিকার ভারত এই স্টেটমেন্টটা ভুল কারণ আমি জাঁলে জানুয়ারি নারিখ জলে ଉଣେଇଶହ ଷୋହଳ ଏପ୍ରିଲରେ ଚମ୍ପାରତ ଜିଲ୍ଲାର ସଦର ମହକୁମାରେ ସଦର ମହକୁମା ମୋତିହାରରେ ପହଞ୍ଚିଲେ ଏଇ ଅପସନ୍ଟି ମଧ୍ୟ ଭୁଲ ଅଠରଶହ ତେୟାନବେରେ ଗାନ୍ଧିଜୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ ହୋଇଥିଲା ଏଟା ମଧ୍ୟ ଭୁଲ ତେୟାନବେ ନୁହେଁ ଉଣେଇଶହ ଷୋହଳ ଖ୍ରୀଷ୍ଟାବ୍ଦରେ অহ্মদবাদ নিকটৰে সাবৰমতী নদী কূলৰে সাবৰমতী আশ্ৰম প্ৰা ৰ আনচৰ হ'ল এই ঘটি হ'ল ঠিক বৰ্তমান তুমি আমি কমেণ্ট বক্সে টিকে মেনচন কৰ ইয়াৰ পূৰ্ব কোৱশ্চিন মতে আমি আলোচনা কৰিলে নাটাল ভাৰতীয় কংগ্ৰেছ কেৱন হৈছিল তাইট আনচৰ কণ হ'ব কমেণ্ট বক্সে টিকে লেখ গান্ধীজী সাবৰমতী আশ্ৰম কেব প্ৰতিষ্ঠা কৰিলে ଏଣୁ ୟା ପୂର୍ବରୁ ଦେଖିଲେ ଆମେ ଜାଣିଲେ କୋଶ୍ଚିନ୍ ଅନୁସାରେ ତ ସାବରମତୀ ଆଶ୍ରମ ଆମର ଉଣେଇଶହ ଷୋହଳ ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ହୋଇଥିଲା ତ ଭାରତରେ ସେ ଯେ ଫାଷ୍ଟ ତାଙ୍କର ଆନ୍ଦୋଳନ ହୋଇଥିଲା ସେ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ ତାକୁ କୁହାଯାଏ କ'ଣ ଚମ୍ପାରନ ଆନ୍ଦୋଳନ ୟା ବିଷୟରେ ଆମେ ଗୋଟେ ଆନ୍ଦୋଳନ ବିଷୟରେ ଗୋଟେ ପାର୍ଟ ଅଲଗା ଭିଡ଼ିଓ କରିବା ଯେଉଁଥିରେ କି ତୁମେ ଆନ୍ଦୋଳନରେ ସାମିଲ ହୋଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଡିଟେଲସ୍ ଜାଣିପାରିବ ତାପରେ କୋଶ୍ଚିନ୍ ଦେଖିବା କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ହୋଇଥିଲା ତ ରାଇଟ୍ ଆନ୍ସର ହେଉଛି କ'ଣ ଚମ୍ପାରନ ଆନ୍ଦୋଳନ ତାକୁ କୁହାଯାଏ ପ୍ରଥମ ଆନ୍ଦୋଳନ ଯେଉଁଟା ସେଇଟା ସକ୍ସେସ୍ ହୋଇ ମଧ୍ୟ ହୋଇଥିଲା ଚମ୍ପାରନ ଆନ୍ଦୋଳନ ତାପରେ ଦେଖିବା ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଉଣେଇଶହ ସତର ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ ତ ଚାଷୀମାନଙ୍କର ଯେଉଁ ସମସ୍ୟା ହୋଇଥିଲା ସେ ସମସ୍ୟାକୁ ନେଇକି ଗାନ୍ଧିଜୀ ଆମର ମୋତିହାରଠାରେ ପହଞ୍ଚିଥିଲେ ଏହା ପୂର୍ବ ଯେଉଁଟା ଆମେ ଦେଖିଲେ ମୋତିହାରଠାରେ ପହଞ୍ଚିଥିଲେ କେଉଁ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ ବତିଶ ନମ୍ବର ହେଉଛି ରାଜକୁମାର ଶୁକ୍ଳ ରାଜକୁମାର ଶୁକ୍ଳ ଇନଭାଇଟ୍ କରିଥିଲେ ଗାନ୍ଧିଜୀଙ୍କୁ ଯେ ଚାଷୀମାନଙ୍କର ସମସ୍ୟା ବିଷୟରେ କିଛି ଆଲୋଚନା କରିବା ପାଇଁ ତା'ପରେ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେବା ଫଳରେ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ଚାଷୀମାନଙ୍କୁ ଫେରସ୍ତ ଦିଆଯାଇଥିଲା ସେହି ସମୟରେ ପଚିଶ ଭାଗ ଚାଷୀମାନଙ୍କୁ ରିଟର୍ଣ୍ଣ କରାଯାଇଥିଲା ଯେଉଁ ଆନ୍ଦୋଳନ ଫଳରେ ଚମ୍ପାରନ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା ଚମ୍ପାରନ ଆନ୍ଦୋଳନ ଆମର କେଉଁ ରାଜ୍ୟରେ ହୋଇଥିଲା ତ ତା ହେଉଛି ବିହାର ବିହାରର ଚମ୍ପାରନ ଆନ୍ଦୋଳନ ହୋଇଥିଲା ଖେଡ଼ା ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା ଗୁଜୁରାଟ ଗୁଜୁରାଟରେ ଆମର ଖେଡ଼ା ଆନ୍ଦୋଳନ ହୋଇଥିଲା ତ ଆହୁରି ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି ଯାହାକି ଆମେ ଦୁଇ ନମ୍ବର ପାର୍ଟରେ ଆଲୋଚନା କରିବା ତ ପ୍ରଥମ ପାର୍ଟରେ ଦିଆଯାଇଥିବା କୋଶ୍ଚିନ୍ ଗୁଡ଼ିକ ତୁମକୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରିବ ଲାଇକ୍ କରିବ ସବସ୍କ୍ରାଇବ୍ କରିବ ଆଉ ଆମେ ଏହିଭଳି ଭାବରେ ଇତିହାସର ବହୁତ ଗୁଡ଼ିଏ କୋଶ୍ଚିନ୍କୁ ଆଲୋଚନା କରିବା ତା ସହିତ ଇଂରାଜୀ ଭୂଗୋଳ এইভাবে যে পটগুড়ি টপিক টপিকগুলো তোমার ডাউট রয়েছে কমেন্ট বকসে দিয়ে মেনশন কর যা ফলে কি সেই টপিক্র আমি আনি আনিপর